ଦୀର୍ଘ ବର୍ଷର ଦାବି ପରେ ଭାରତ ସରକାରଙ୍କର ରେଳ ମନ୍ତ୍ରଣାଳୟ ଦ୍ୱାରା ଟିଟିଲାଗଡ଼ ହାଓଡ଼ା ଇସ୍ପାତ ଏକ୍ସପ୍ରେସ୍ ଟିଟିଲାଗଡ଼ ପରିବର୍ତ୍ତେ କଣ୍ଟାବାଞ୍ଜିକୁ ସମ୍ପ୍ରସାରିତ କରାଯାଇ ରାମନବମୀ ଦିନଠାରୁ ପୁନଃ ଚଳାଚଳ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବାଣିଜ୍ୟିକ ସହର କଣ୍ଟାବାଞ୍ଜିରୁ ସିଧାସଳଖ ରେଳ ଯୋଗାଯୋଗ ହେବା ଫଳରେ ଅନେକ କ୍ଷେତ୍ରରେ ସୁବିଧା ମିଳିବା ନେଇ କଣ୍ଟାବାଞ୍ଜି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀରରୁ ପୃଥିବୀରାଜ ଚୟନଙ୍କ ରିପୋର୍ଟ, କାମ୍ୟାପ ଟିଭି।